ସବକୁ ପଡ଼ିବା ପରେ ବିଶେଷ ଟିକେ ଦୂରକୁ ଚାଲି ଆସିବେ। ଶବ ନିଆଁ ଲାଗିବା ପରେ କାଠରେ ଶବରେ ନିଆଁ ଲାଗିବା ପରେ ଟିକେ ଦୂରକୁ ଚାଲି ଆସିବେ, କାରଣ ଶବ ପଡ଼ିଲା ପରେ ଶବ ପୋଡ଼ା ଧୂଆଁ ଯେଉଁ ଧୂଆଁଟା ବାହାରେ ସେ ଧୂଆଁ ନାକ ବାଟେ ବେଶୀ ଗ୍ରହଣ କଲେ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ତେଣୁ ଶବ ଦାହ ଧୂଆଁ ନାକ ବାଟେ ବେଶୀ ଆଘ୍ରାଣ କରିବା ଅନୁଚିତ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଶବ ଦାହ ଆମେ ଯେତେବେଳେ କୌଣସି ଶବ ସହିତ ତା ଶବଯାତ୍ରାରେ ଯେତେବେଳେ ସାମିଲ ହୋଇଥାନ୍ତି ଶ୍ମଶାନ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିଥାଏ ଏବଂ ଯିବା ମଧ୍ୟ ଉଚିତ ଆଜ୍ଞା। ବରଂ ବରଯାତ୍ରୀ ନ ହୁଅନ୍ତୁ କିନ୍ତୁ ଶବଯାତ୍ରୀ ହୁଅନ୍ତୁ ଆଜ୍ଞା, ଅଶେଷ ପୁଣ୍ୟ ମିଳିଥାଏ। ହଁ, ଯେକୌଣସି ଲୋକଟି ଆପଣଙ୍କର ପରିବାରର ସାହିର ଗାଁର ଗଣ୍ଡାର କେହି ଜଣେ ଯଦି ଆତ୍ମୀୟ ସ୍ୱଜନ ପଡ଼ୋଶୀ ଚାଲିଗଲେ ତାଙ୍କ ପାଇଁ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତୁ ଆଜ୍ଞା, ଆ ଦ୍ୱାରା ବହୁତ ପୁଣ୍ୟ ରାଶି ହୋଇଥାଏ। କିନ୍ତୁ ମନେ ରଖିବେ ଆଜ୍ଞା, ଶବ ସହିତ ଯିବେ ଏବଂ ଶବ ପୋଡ଼ା ହେବ, ଶବକୁ ପୋଡ଼ିବା ପରେ ବିଶେଷ ଟିକେ ଦୂରକୁ ଚାଲି ଆସିବେ। ଶବ ନିଆଁ ଲାଗିବା ପରେ କାଠରେ ଶବରେ ନିଆଁ ଲାଗିବା ପରେ ଟିକେ ଦୂରକୁ ଚାଲି ଆସିବେ, କାରଣ ଶବ ପଡ଼ିଲା ପରେ ଶବ ପୋଡ଼ା ଧୂଆଁ ଯେଉଁ ଧୂଆଁଟା ବାହାରେ ସେ ଧୂଆଁ ନାକ ବାଟେ ବେଶୀ ଗ୍ରହଣ କଲେ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ତେଣୁ ଶବ ଦାହ ଧୂଆଁ ନାକ ବାଟେ ବେଶୀ ଆଘ୍ରାଣ କରିବା ଅନୁଚିତ। ତେଣୁ ଶବ ପୋଡ଼ି ପୋଡ଼ା ହେବା ଆରମ୍ଭ ହେବ ତ ଆପଣ ଟିକେ ଦୂରକୁ ଚାଲି ଆସିକି ବରଂ ଅପେକ୍ଷା କରିବେ, ନିକଟରେ ବେଶୀ ସମୟ ରହିବେ ନାହିଁ, ଯେତିକି ଦରକାର ସେତିକି, ଅଧିକ ନୁହଁ। କିନ୍ତୁ ଶବଯାତ୍ରା ଯେତେ ଅଧିକରୁ ଅଧିକ କରିବେ ଭଲ, କାରଣ ସତ୍ୟ ଯାତ୍ରା ହେଉଛି ସେଇ ଯାତ୍ରାଟା। ଶବଯାତ୍ରା ହେଉଛି କେବଳ ସତ୍ୟର ଯାତ୍ରା ମନେ ରଖିଥିବେ ଆଜ୍ଞା, ଆଉ ଯେତେ ଯାତ୍ରା ଅଛି ସବୁ ମିଛ ଯାତ୍ରା, କିନ୍ତୁ ଗୋଟିଏ ମାତ୍ର ସତ୍ୟ ଯାତ୍ରା ଯାହାକୁ କହନ୍ତି ଶବଯାତ୍ରା।